ଆପଣଙ୍କର ପରିଚୟ ପ୍ରଥମେ ଆପଣ ନାଁଟା କ'ଣ? ସୁଖଦେବ ସାହୁ। ଦୋକାନଟା ଆପଣ କେତେ ବର୍ଷର? 30 ବର୍ଷ ହେଲା। 30 ବର୍ଷ ହେଲା। ମନ୍ଦିର ପ୍ରାପ୍ତ ସ୍ୱୀକୃତି ପ୍ରାପ୍ତ। ଏଇଟା କେମିତି ଆପଣ ଦୋକାନଟା କରିଥିଲେ ଆପଣ ସେଇଟା ଟିକେ କାହାଣୀ ଟିକେ। ଦୋକାନ କ'ଣ ମନ୍ଦିରର ଟ୍ରଷ୍ଟି ଅଛନ୍ତି, ସେମାନେ ଯେତେବେଳେ ଠାକୁର ତାଙ୍କୁ କହିଲେ ଯେଉଁଟା ମନ୍ଦିର ଭିତରେ ଦୋକାନ କରାଯାଉ, ତେଣୁ ସେମାନେ ଏଇଠି ଉଦ୍ୟମ କରି ଦୋକାନ ଟିକେ ଆରମ୍ଭ କରିବା ପାଇଁ ଗଲେ, ସେଇଠୁ ଆମକୁ ଡାକିଲେ ଯେ ଘରଟି କର, ଘର କରି ଗୋଟେ ଦୋକାନ କର, କିଛି ବର୍ଷ ପରେ ଘରରେ ଯାହା ପଇସା ଖର୍ଚ୍ଚ ହେଇଥିବ ସେଇଟା ଆମେ ସୁଝିଗଲା ପରେ ତେଣିକି ତମେ ଇଏ ଆକାରରେ ପଇସା ଦେବ ଆଉ। ପଇସା ଆକାରରେ ଦେବ। ତେଣୁ ଏମିତି 30 ବର୍ଷ ହେଲା ଚାଲିଛି ଆଉ। ଇଏ ମନ୍ଦିର ହେଉଛି ଆମର ମାନେ ନାରାୟଣ ମନ୍ଦିର, କିନ୍ତୁ ଲୋକନାଥ ନାମରେ ନାମିତ ନାଇଁ? ହଁ। ଏଇଟା ହେଉଛି ବହୁ ବର୍ଷର ବର୍ଷର ମନ୍ଦିର। ହଁ ରଜାର ମନ୍ଦିର, ଏମାନେ ରଜା ତିଆରି କରିଥିଲେ। କେଉଁ ରଜା ତିଆରି କରିଥିଲେ ତାର କିଛି କିମ୍ବଦନ୍ତୀ ବି ନାହିଁ। ଏବେ ବି ସବୁ ଆଉଛନ୍ତି ମିଡ଼ିଆ ବାଲା, ତାର କିଛି କିମ୍ବଦନ୍ତୀ ସେମାନେ ପାଉନା। ଜୟ ଜଗନ୍ନାଥ, ଜୟ ଶ୍ରୀ ଲୋକନାଥ। ନାରାୟଣଙ୍କ ସ୍ୱୟଂ ନାରାୟଣଙ୍କ ପୀଠ ଏଇଟା ହେଉଛି ପାରାଦ୍ୱୀପ ଗଡ଼ ସ୍ଥିତ ହେଉଛି ଲୋକନାଥ ନାମର ହେଉଛି ପ୍ରସିଦ୍ଧ। ଆଗରେ ଏଇଟା ହେଉଛି ବଡ଼ ମନ୍ଦିର, ଆଉ ଆମର ମହାଦେବ ଏଇଠି ଅଛନ୍ତି। ମହାଦେବ ଏବଂ ଅନ୍ୟ ନାମ ହେଉଛି ଏଠି ଲୋକନାଥ ନାମରେ ପୂଜିତ ହେଉଛି ଶ୍ରୀ ନାରାୟଣ। ତଥାପି ଯେଉଁ ପୂଜକ ଅଛନ୍ତି ତାଙ୍କଠାରୁ ଜାଣିବା ତାଙ୍କର ଏଠି କେତେ ମାନେ ପିଢ଼ି ସେ ପୂଜକ କଲେଣି ସେ ନାରାୟଣ ମନ୍ଦିରର। ଏ ନନାଙ୍କୁ ପଚାରି ଜାଣିବା ଏ ନନା କେତେ ବର୍ଷର ପୂଜକ। ଏଇ ଶୈଶବ କଲେ ପୀଠ ପୂଜା କରନ୍ତି। ନନା ଏଇ ମନ୍ଦିର ହେଉଛି ନାରାୟଣ ମନ୍ଦିର ନାମର ଲୋକନାଥ ଲୋକନାଥ ମନ୍ଦିର। ଆପଣ 15 ବର୍ଷ ପୂଜା କରନ୍ତି। ଆପଣ ନାମଟା ନନା? ରଞ୍ଜନ କୁମାର ପଣ୍ଡା। ରହଣି ନିମିଡ଼ିଆ। ଆମର ଏ ପୂଜାରୀ ସେବାୟତ ଲୋକନାଥ ମହାଦେବଙ୍କର। ଆଉ ମେନ୍ ମୁଖ୍ୟ ମନ୍ଦିର ହେଉଛି ନାରାୟଣ ମନ୍ଦିର ସେଇଟା। ଲୋକନାଥ ଉପରେ ପୂଜା ପାଆନ୍ତି ଆଉ। ଲୋକନାଥ ରୂପରେ ପୂଜା ପାଆନ୍ତି। ଜଗତ କିଶୋର ରାଜା ତିଆରି କରିଥିଲେ ଆଉ। ଷଣ୍ଢ ବଂଶ ରାଜା ମାନେ ତିଆରି କରିଥିଲେ। ଜଗତ କିଶୋର ରାଜା। ଏଇଟା ଆପଣଙ୍କ ଠାରୁ ଶୁଣିଲୁ ଜଗତ କିଶୋର ରାଜା ବୋଲି ସିଏ ତିଆରି କରିଥିଲେ। ଆଉ ଏଠି ଦରବାର ଲାଗେ ବାବାଙ୍କର। ଏଇଟା ନିୟମ ହେଉଛି ମେନ୍ ଯେ ଚୋରିଚାରା କରିଥିବେ ଏ ଜାଗାରେ ହେଉଛି ସତ ମିଛ କହିଲେ ଏଇଟା ଠାକୁର ଦଣ୍ଡ ଦିଏ। ଠାକୁରଙ୍କର ଇଏ ପଡ଼ିବ। ଆଉ ଯେଉଁମାନେ ମାନେ ଚୋରିଚାରା ହେଇଥିବ ଯେଉଁ ଲୋକଙ୍କ ସେଇଠି ଶାନ୍ତି ଆଉ ବିଶ୍ୱାସ ଭରସା ନେଇକି ଯାଆନ୍ତି ଆସନ୍ତି। ଜୟ ବାବା ଲୋକନାଥ। ଜୟ ବାବା। ଏଇ ହେଉଛି ଆମର ଲୋକନାଥ ନାମିତରେ ଶ୍ରୀ ନାରାୟଣ ପୂଜା ପାଉଛନ୍ତି। ତାଙ୍କର ଜ୍ୱଳନ୍ତା ଉଦାହରଣ ଆପଣ ଆସନ୍ତୁ ଦେଖେଇବି। ଆମର ଗରୁଡ଼ ମହାପ୍ରଭୁ ହେଇ ଆମ ବାବା ଲୋକନାଥ ନାଁରେ ଶ୍ରୀ ନାରାୟଣ ରୂପରେ ପୂଜା ପାଆନ୍ତି। ଏଠି ଗରୁଡ଼ ମହାପ୍ରଭୁ ଅଛନ୍ତି। ତଥାପି ଗରୁଡ଼ ମହାପ୍ରଭୁଙ୍କ ଫଟୋଟା ଟିକେ ଆଗକୁ ସାମ୍ନାକୁ ନିଆ। ଇଏ ହେଉଛି ଆମର ରଜାବଂଶୀୟ ଷଣ୍ଢ ରଜାବଂଶୀୟଙ୍କ ମନ୍ଦିର, ତାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏଠି ଯେଉଁ ପୂଜାରୀ ଯେଉଁ ସେବାୟତ ଅଛନ୍ତି ତାଙ୍କର ଏଠି 3 ପିଢ଼ି। ତଥାପି ପୂଜାରୀ ସେବାୟତଠାରୁ ଜାଣିବା ତାଙ୍କର କେତେ ପିଢ଼ି ଏଠି ପୂଜକ ଶ୍ରୀ ନାରାୟଣ ଲୋକନାଥଙ୍କର। ଏଠି ବାବାଙ୍କର ଚୋରି ଚାରା ଭଲମନ୍ଦ ସନ୍ଦେହ ଜିନିଷ ପାଇଁ ଦରବାର ଲାଗେ। ବାବା ନିଜେ ଏଠି ପ୍ରସାଦ ରୂପରେ ବାବା ନ୍ୟାୟପାଳିକା ହେଇ ବସନ୍ତି। ସ୍ୱୟଂ ନାରାୟଣ ମହାପ୍ରଭୁ ଇଏ ଲୋକନାଥ ନାଁରେ ନାମିତ। ଆମର ଏ ଯେଉଁ ମହାଦେବ ଆମର ଅଛି ଯେ ବାବା ଲୋକନାଥ, ତାଙ୍କ ହେଉଛି ଶ୍ରୀ ନାରାୟଣଙ୍କ ରୂପ। ତାଙ୍କ ପାଖରେ ହେଉଛି ବାବା ଲୋକନାଥରେ ପୂଜା ପାଆନ୍ତି। ଏ ଯେଉଁ ଆମର ଯେଉଁ ପୂଜାରୀ ସେବାୟତ ଅଛନ୍ତି ଆସନ୍ତୁ ଜାଣିବା ତାଙ୍କର କେତେ ପିଢ଼ିର ସେ ପୂଜକ ଏବଂ ଏ ନନା କେତେ ବର୍ଷ ସେବାୟତ ଅଛନ୍ତି ଜାଣିବା। ନନା ଆପଣଙ୍କ ପରିଚୟ କହିଲେ? ଆମର ନାମଟା କ'ଣ? ନାମଟା କୃଷ୍ଣଚନ୍ଦ୍ର ନନ୍ଦ। ଆପଣ କେତେ ବର୍ଷର ସେବାୟତ? ଆପଣ କେତେ ବର୍ଷ? 15 ବର୍ଷ ହେବ। ଆପଣଙ୍କ ପୂର୍ବଜଙ୍କର କେତେ ବର୍ଷ? କେତେ ପିଢ଼ି ହେଇଯିବ? 3 ପିଢ଼ି ମ୍ୟାକ୍ସିମମ୍ 100 ବର୍ଷ ଖଣ୍ଡେ ହେବ। 100 ବର୍ଷ ଖଣ୍ଡେ ହେବ। 100 ବର୍ଷ ପୂଜକ। ଆପଣ ରଜା ଘରଠାରୁ ପାରିଶ୍ରମ ମୂଲ୍ୟ ପାଆନ୍ତି। ରଜା ଘରଠାରୁ ଆପଣ ପାରିଶ୍ରମ ମୂଲ୍ୟ ଆସେ। କୌଣସି ଆମର ଗଭର୍ଣ୍ଣମେଣ୍ଟ ଫଣ୍ଡ ଏଠି ହସ୍ତକ୍ଷେପ ନାହିଁ। ରଜା ଘର ପାରିଶ୍ରମ ମିଳେ। ଜୟ ଲୋକନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।